सती हमें दे न दाता, मन का विश्वास कमजोर बाजिला घंटी खोलिला स्कूल पिलांक हातरे विक्ट्री रो चिन्ह थम्सअप देखाउछंती छात्र दुई वर्ष परे स्कूल को आसी पिला माने केते खुशी ताहा एथुरु स्पष्ट अनुमेय सेपडे छात्र छात्री को फुलचंदन लगाई स्कूल भितर को एंट्री कराउछंती स्कूल शिक्षक शिक्षयत्री कांधरे बैग मुहरे मास्क हातरे सानिटाइजर लगाई बेस खुशी रे आरंभ होईछि स्कूल पाठपढ़ार प्रथम दिन केवल छात्र छात्री नुहे अभिभावक और शिक्षक शिक्षयत्री माने मध्य खुशी थिले ଗୋଟେ ଚ୍ୟାଲେଞ୍ଜ କହିଲେ ଚଳିବ କାରଣ ଦୁଇ ବର୍ଷ ପରେ ଯେତେବେଳେ ପିଲାମାନେ ଆସୁଛନ୍ତି ଏଇଟା ଗୋଟେ ବହୁତ ବଡ଼ ଜିନିଷ ମେ ବି ପିଲାମାନେ ଭୁଲି ଯାଇଥିବେ ସ୍କୁଲ କ'ଣ ଟିଚର କ'ଣ ସେ ଅନଲାଇନ୍ରେ ମୁହଁ ଦେଖି ଦେଖି ସେ ଅନଲାଇନ୍ ଛବି ଭଳିଆ ସବୁ ଲାଗୁଥିବ ତେବେ ବି ଆମର ଆଜି ପିଲାମାନେ 10:00 ବେଳେ ସ୍କୁଲକୁ ଆସିଛନ୍ତି ଯେଉଁମାନେ ଅଫଲାଇନ୍ କ୍ଲାସ୍ ଆଟେଣ୍ଡ କରୁଛନ୍ତି ଆଉ ସେମାନଙ୍କୁ ଆମେ ବାହାରେ ରଖି ସେଟ୍ କରି ଆସେମ୍ବ୍ଲି ପ୍ରେୟାର ଆମର ରେଗୁଲାର ଆସେମ୍ବ୍ଲି ଆକ୍ଟିଭିଟିଜ୍ ଯାହା ହୁଏ ସବୁ କରିକିରି ଆମେ ପିଲାମାନଙ୍କୁ କ୍ଲାସ୍ ଭିତରକୁ ନେଇଯାଇଛୁ ନା କ'ଣ କେଉଁ ସ୍କୁଲରେ ପାଠ ପଢୁଛ ଆଇନ ପଣ୍ଡା ରୋଲ 11 2C ମୁଁ ବିଜେଏମ୍ ସ୍କୁଲରେ ପଢୁଛି ଓକେ ଆଜି ଦୁଇ ବର୍ଷ ପରେ ଆପଣ ଆସିଲେ ସ୍କୁଲ ଆସିଲ କେମିତି ଲାଗୁଛି ଭଲ ଲାଗୁଛି ଘରେ ଯାଇକି କେମିତି ପାଠପଢ଼ା ଚାଲିଥିଲା ଭଲ ମୁଁ ଭଲ ଘରେ କେମିତି ଅନଲାଇନ୍ ପାଠ ପଢ଼ୁଥିଲ ନା ଅଫଲାଇନ୍ ଅନଲାଇନ୍ ଓକେ ଏଇଠି ଆଜି ସାଙ୍ଗମାନଙ୍କ ସହିତ ଦେଖା ହେଲା କେତେ ଖୁସି ଭଲ ଖୁସି ମୋତେ ବହୁତ ଖୁସି ଲାଗିଲା କି ଦୁଇ ବର୍ଷ ପରେ ଆମେ ସ୍କୁଲ ଆସିଲେ ମୋତେ ବହୁତ ଖୁସି ଲାଗିଲା ମୁଁ ବହୁତ ଏକ୍ସାଇଟେଡ୍ ଥିଲି ସ୍କୁଲ ଆସିବାକୁ ରାଜ୍ୟରେ ଆଜିଠୁ ଖୋଲିଲା ପ୍ରଥମରୁ ସପ୍ତମ ଶ୍ରେଣୀ ସ୍କୁଲ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଅନୁସାରେ ପ୍ରଥମ ସପ୍ତାହରେ ପାଠପଢ଼ାକୁ ବିଶେଷ ଗୁରୁତ୍ୱ ଦିଆ ନଯାଇ ପିଲାମାନଙ୍କ ବୌଦ୍ଧିକ ବିକାଶ ଉପରେ ଗୁରୁତ୍ୱ ଦିଆଯିବ ପ୍ରଥମ ସପ୍ତାହରେ ଛାତ୍ରଛାତ୍ରୀ କେବଳ ନାଚ ଗୀତ ଡ୍ରଇଂ ମାଧ୍ୟମରେ ନିଜ ପୁରୁଣା ପାଠ ଆଲୋଚନା କରିବେ ଏହାପରେ ମାର୍ଚ୍ଚ 9 ରୁ 11 ଯାଏଁ ବେସ୍ଲାଇନ୍ ପରୀକ୍ଷା କରାଯିବ ପ୍ରଥମ ହେଇକିରି ଦୁଇ ବର୍ଷ ପରେ ଆମର ପ୍ରଥମ ହେଇକିରି ସ୍କୁଲ ଖୋଲୁଛି ତେଣୁ ଆମେ ବହୁତ ଆଜି ଖୁସି କାରଣ ଆମ ଗହଣରେ ପିଲା ନଥିଲେ କିନ୍ତୁ ଆମେ ଅନଲାଇନ୍ରେ ଯେତେ ପାଠ ପଢ଼ାଉଥିଲେ ମଧ୍ୟ ଆମେ ଯେତିକି ପରିଶ୍ରମ କରୁଥିଲୁ ତା'ର ଫଳ ଆମେ ପାଇପାରୁନଥିଲୁ ତେଣୁ ଆଜି ପିଲାମାନେ ଆସିଛନ୍ତି ତେଣୁ ଆମ ପାଖରେ ପିଲା ଅଛନ୍ତି ଆମର କ୍ଲାସ୍ ରୁମ୍ ଅଛି ବ୍ଲାକ୍ବୋର୍ଡ଼ ଅଛି ତାଙ୍କର ବାପା ମାଆଙ୍କୁ ସେମାନେ ଝୁରିବେନି ସେମାନେ ଆଜି ଆମକୁ ପାଇଁ ଆମ ଗହଣରେ ହିଁ କେମିତି ଖୁସି ହେବେ ଆମେ ତା'ର ସବୁ ବ୍ୟବସ୍ଥା କରିଛୁ ଅନଲାଇନ୍ କ୍ଲାସ୍ରେ ବି ଏମିତି ବୁଝେଇ ହେଉନଥିଲେ କିନ୍ତୁ ଅଫଲାଇନ୍ରେ ପଢ଼ିବାକୁ ବହୁତ ଭଲ ଲାଗୁଛି ସାଙ୍ଗମାନଙ୍କ ସହିତ ମ୍ୟାମ୍ ମୁଁ ବହୁତ ଖୁସି ଅଛି ଦୁଇ ବର୍ଷ ପରେ ଆଜି ସ୍କୁଲ ଖୋଲିଛି ମୁଁ ବହୁତ ଖୁସି ଅଛି କରୋନା ପ୍ରକୋପ କମିଥିବା ବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଖିରେ ରଖି ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ଏହି ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରିଛନ୍ତି ଯାହାର ପ୍ରମାଣ ଥିଲା ସ୍କୁଲ ଖୋଲିବାର ପ୍ରଥମ ଦିନର ଏହି ଚିତ୍ର କଟକରୁ ବିଶ୍ୱଜିତ ଦାସଙ୍କ ସହ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ବେହେରାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଅର୍ଗସ୍ ନ୍ୟୁଜ୍